ବିଜେପୁରରେ ତେଜିଲା ରାଜନୀତି। ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ଆରମ୍ଭ ହୋଇଯାଇଛି ବିରୋଧ। ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ କହିଛନ୍ତି ଯେ ମୁଁ ଦଳରୁ ଇସ୍ତଫା ଦେବିନି, ଦଳରେ ରହିବି, କିନ୍ତୁ ଅଶୋକକୁ ପ୍ରାର୍ଥୀ କରାଗଲେ ବିରୋଧ କରିବି। ଦଳ ସହିତ ଜଡ଼ିତ ଥିବା କର୍ମୀଙ୍କୁ ପ୍ରାର୍ଥୀ କରାଯାଉ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଦଳ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଦଳରେ ରହିବାକୁ କହିଛନ୍ତି ନାରାୟଣ ସାହୁ। ବିଜେପୁରରେ ତେଜିଲା ରାଜନୀତି। ଅଶୋକ ପାଣିଗ୍ରାହୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଇଟିଭି ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ବୈଠକ ଉପରେ ଆମର ନଜର ରହିଛି, ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଯୋଗଦେବେ, ବିଜେପିର ନେତା କର୍ମୀମାନେ ଯୋଗଦେବେ, ଯୋଉ କାର୍ଯ୍ୟକାରିଣୀ ବୈଠକ ରହିବ, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ବୋଲି ଆଶା କରାଯାଉଛି? ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଗୋଟେ କଥା, ଆଉ କିଛି ସମୟ ପରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବ। ସମସ୍ତେ ଆସି ପହଞ୍ଚିଗଲେଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ପହଞ୍ଚିଗଲେଣି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ବୈଠକ ଆରମ୍ଭ। ଯେଉଁ କଥା କୁହାଯାଉଛି, ଆଗକୁ ରହିଛି ବିଜେପୁର ଉପନିର୍ବାଚନ, ତେଣୁ ବିଜେପୁର ଉପନିର୍ବାଚନ ନେଇ ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରାଯିବ। ଏଥିସହିତ ରାଜ୍ୟ ସରକାରଙ୍କ ଯେଉଁ ସ୍ଥାଣୁତା ଓ ଅପାରଗତା କଥା କହୁଛି ରାଜ୍ୟ ବିଜେପି, ଏହି ପ୍ରସଙ୍ଗକୁ ନେଇ କିପରି ଭାବେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯାଇପାରିବ, ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗତକାଲି ମଧ୍ୟ ପଦାଧିକାରୀ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାର ମୋହର ଲାଗିବ, ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯିବ, ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହେବ, କେଉଁ କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ନିକଟକୁ ଯିବ ଦଳ, ସେ ନେଇ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଛନ୍ତି, ସଂଗଠନ ମନ୍ତ୍ରୀ ଯେଉଁ ସୁଧାନ ସିଂ ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତି ରହିବ, ଯେଉଁଠିକି ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନେ ଉପସ୍ଥିତ ରହିବେ। ଗୋଟେ ରଣନୀତି ପ୍ରସ୍ତୁତ କରାଯିବ କିପରି ଭାବେ ଯେଉଁ ଅମିତ ଶାହାଙ୍କର ଯେଉଁ ମିଶନ 120+ କଥା କୁହାଯାଉଥିଲା, ସେ 120+କୁ କିପରି ଭାବେ ସଫଳ କରାଯିବ ଏବଂ କିପରି ଭାବେ ସକ୍ସେସ୍ କରାଯିବ, ଯେହେତୁ ଆଗକୁ ବିଜେପୁର ଉପନିର୍ବାଚନ, ଏଥିପାଇଁ ଫୋକସ୍ ଦିଆଯାଉଛି। ଗୋଟେ କଥା କୁହାଯାଇପାରେ ଯେ ଗତକାଲି ଯେଉଁ ବିଜେଡ଼ିର ଅସନ୍ତୁଷ୍ଟ ଥିଲା ଅଶୋକ ପାଣିଗ୍ରାହୀ, ତାଙ୍କୁ ବିଜେପି ବର୍ତ୍ତମାନ ନିଜ ଦଳକୁ ଆଣିଛି, ତେଣୁ ଗୋଟେ କଥା ବର୍ତ୍ତମାନ ବିଜେପୁରକୁ ଫୋକସ୍ ଯେତିକି ଦିଆଯାଉଛି, ସେଥିସହିତ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଦଳର ରଣନୀତି କିପରି ଭାବେ ମଣ୍ଡଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ କଥା କୁହାଯାଇପାରେ, ଯେପରି ଭାବେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ, ତିନି ଦିନ ରହିଥିଲେ, ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ, ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀଙ୍କୁ ଅଣାଯାଇଛି ବିଜେପି ଦଳକୁ, ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ଦେଖାଦେଇଛି ବିଜେପିରେ ଅଶୋକ ପାଣିଗ୍ରାହୀ ଯୋଗ ଦେବା ପରେ ଦଳରେ ଅସନ୍ତୋଷ ବୃଦ୍ଧି ପାଉଛି, ଏବଂ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି ଯେଉଁମାନେ ଦଳ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ତାଙ୍କୁ ହିଁ ପ୍ରାର୍ଥୀ କରାଯାଉ। ତେବେ ବିଜେପିରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଆଜି ହେବ, ଏହାକୁ ଏକ ବଡ଼ ପ୍ରସଙ୍ଗ କରାଯିବ କି? ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କଥା, ଅଶୋକ ପାଣିଗ୍ରାହୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ଏକଥା ସତ, ତେବେ ଉପନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେବ ଏନେଇ ଦଳ ସ୍ପଷ୍ଟ କରିନାହିଁ। ଯେହେତୁ ଉପନିର୍ବାଚନ ଆଗକୁ ରହିଛି, ତେଣୁ 3 ମାସ ପାଇଁ ଆଗୁଆ ଯେତେବେଳେ ଖସଡ଼ା ପ୍ରସ୍ତୁତ କରାଯିବ, କାର୍ଯ୍ୟକ୍ରମ କ'ଣ ରହିବ, ସେଥିପାଇଁ ଗୋଟେ ପ୍ରକାର ନିଶ୍ଚିନ୍ତ, ଯେହେତୁ ଆଗକୁ ଉପନିର୍ବାଚନ ଅଛି, ନିଶ୍ଚିତ ଭାବେ ଦଳର କିଏ ପ୍ରାର୍ଥୀ ହେବ, କିପରି ଭାବେ ସମସ୍ତଙ୍କୁ ନେଇ ଦଳ ଉପନିର୍ବାଚନ ଲଢ଼ିବ, ଯେଉଁ ମିଶନ 120+ କଥା କୁହାଯାଉଛି ତାହା କିପରି ଭାବେ ସକ୍ସେସ୍ ହେବ, ତାହା ପୂର୍ବରୁ ଉପନିର୍ବାଚନ ପଡ଼ୁଛି, ତେଣୁ ଗୋଟେ କଥା ନିଶ୍ଚିନ୍ତ ଭାବେ ବିଜେପୁର ଉପନିର୍ବାଚନ ଉପରେ ଆଲୋଚନା ହେବ ଏବଂ ଦଳର ପ୍ରାର୍ଥୀ କିଏ ହେବ ତାହା ମଧ୍ୟ ଆଲୋଚନା ହେବ। କିନ୍ତୁ ଯେହେତୁ ସଂସଦୀୟ ଦଳ ନିଷ୍ପତ୍ତି ନେବ କିଏ ହେବ ଦଳର ପ୍ରାର୍ଥୀ, ତେଣୁ ରାଜ୍ୟ ଯେଉଁ କମିଟି ଅଛି ତାହା ନିଶ୍ଚିତ ଭାବେ ପଠାଇବା ପରେ ମୋହର ଲାଗିବ ସଂସଦୀୟ ବୋର୍ଡ, ତେବେ ବିଜେପୁର ଉପନିର୍ବାଚନ ନେଇ କିଏ ପ୍ରାର୍ଥୀ ହେବ ଏନେଇ ଆଲୋଚନା ହେବ। ତେଣୁ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ, ନିହାତି ଭାବରେ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରାଯିବ, କିନ୍ତୁ ଯେହେତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ବିଜେପୁରରେ ବିଜେପିର ଉପନିର୍ବାଚନ ପ୍ରାର୍ଥୀ କିଏ ହେବ, ସେ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଏବଂ ଯେହେତୁ 2 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବେ, ତେବେ ଦଳରେ ଯଦି କିଛି ଅସନ୍ତୋଷ ଅଛି, ଯଦି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ପଛରେ କାହାର ବିରୋଧ ଅଛି, ସେ ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା କରାଯିବ ବୋଲି ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବରକୁ, ବିଜେପିକୁ ଟକ୍କର ଦେବାକୁ ଗାନ୍ଧି ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଦେଇଛି ବିଜେଡି। ଆଜି ଦ୍ୱିତୀୟ ଦିନରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବ ଦଳ। କେନ୍ଦ୍ରର ବିଫଳତା ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖକୁ ନେଇଯିବ ବିଜେଡି। ବିଜେଡି ଆହୁରି ମଧ୍ୟ କହିଛି ଯେ ଓଡ଼ିଶା ସରକାର ଯାହା କୁହନ୍ତି କାମରେ କରି ଦେଖାନ୍ତି, କିନ୍ତୁ କେନ୍ଦ୍ର ସରକାର ନିଜର ପ୍ରତିଶ୍ରୁତି କେବେ ହେଲେ ରଖିପାରନ୍ତି ନାହିଁ।
ପାଖାପାଖି 50 କୋଟି ଟଙ୍କାର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2016-17 ସମ୍ପତ୍ତି ତାଲିକାରେ ଏ ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି। ନବୀନଙ୍କ ଆକାଉଣ୍ଟରେ ପାଖାପାଖି 25 ଲକ୍ଷ ଟଙ୍କା ଥିବାବେଳେ ଭଉଣୀ ଗୀତା ମେହେଟ୍ଟାଙ୍କ ଠାରୁ 15 ଲକ୍ଷ ଟଙ୍କା ଧାର ଆଣିଛନ୍ତି। ଗୋଟିଏ ପୁରୁଣା ଆମ୍ବାସେଡର ଗାଡ଼ିର ମାଲିକ ହୋଇଥିବା ବେଳେ ସୁନା ଗହଣା ପ୍ରତି ତାଙ୍କର ଆଗ୍ରହ ନଥିବା ଜଣାପଡ଼ିଛି। ସେଭଳି ନବୀନଙ୍କର କ୍ୟାବିନେଟ୍ରେ ଅନେକ କୋଟିପତି ଅଛନ୍ତି। ଗତ 6 ବର୍ଷ ଭିତରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମ୍ପତ୍ତି 3 ଗୁଣ ବଢ଼ି 4 କୋଟି 10 ଲକ୍ଷ 58 ହଜାର ଟଙ୍କାରେ ପହଞ୍ଚିଛି। ସେଭଳି କୋଟି କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ମହେଶ୍ୱରଙ୍କର ଜାଗମରାରେ ଥିବା କୋଠାଘରର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ। ସେଭଳି ମହେଶ୍ୱରଙ୍କ ସ୍ତ୍ରୀଙ୍କ ନାଁରେ ଏବେ 4ଟି ବସ୍ ଅଛି। ବସ୍ ପାଇଁ ସେ ବ୍ୟାଙ୍କରୁ ଲୋନ୍ ନେଇଥିବା ଜଣାପଡ଼ିଛି। ସେଭଳି ଅନ୍ୟ 2 ଜଣ କୋଟିପତି ମନ୍ତ୍ରୀ ହେଉଛନ୍ତି ଦାମୋଦର ରାଉତ ଏବଂ ବିଜୟଶ୍ରୀ ରାଉତରାୟ। ଗତ ଅଗଷ୍ଟ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ଦେବାର ଥିଲା। ସାମାନ୍ୟ ବିଳମ୍ବରେ ଆସିଛି ଏହି ରିପୋର୍ଟ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍। ତେବେ ଗତକାଲି ରାତିରେ କୋର୍ବା ଏକ୍ସପ୍ରେସ୍ ବିଶାଖାପାଟନାରୁ ବାହାରିଥିବା ବେଳେ ରାୟଗଡ଼ା ମୁନିଗୁଡ଼ା ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଭାଙ୍ଗି ଯାଇଥିବା ଟ୍ରାକ୍ ଉପରେ ଚଢ଼ିବା ପୂର୍ବରୁ ଅଟକି ଯାଇଥିଲା ଟ୍ରେନ୍। ଖାସ୍ କରି ଗ୍ୟାଙ୍ଗମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶହ ଶହ ଯାତ୍ରୀ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛନ୍ତି। ପରେ ରେଳବାଇ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍କୁ ମରାମତି କରିଥିଲେ, ଫଳରେ 2 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଅନ୍ୟପଟେ ମୁନିଗୁଡ଼ା ଷ୍ଟେସନ ପୂର୍ବରୁ ଯାତ୍ରୀମାନେ 2 ଘଣ୍ଟା ଧରି ଅଟକି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲା ଧାମନଗରରେ ବିଜେପି ପକ୍ଷରୁ ରାସ୍ତା ରୋକ କରାଯାଇଛି। ଅଘୋଷିତ ବିଜୁଳି କାଟ, ପ୍ରଶାସନିକ ଅବହେଳା ଯୋଗୁଁ ବ୍ଲକରେ ଅଚଳାବସ୍ଥା ଓ ଉନ୍ନୟନ କାର୍ଯ୍ୟରେ ବାଧା ଉପୁଜିବା, ରେସନ କାର୍ଡ ଦୁର୍ନୀତି, ବିଭିନ୍ନ ରାସ୍ତାର ଦୁରାବସ୍ଥା ବିରୋଧରେ ଦଳ ଆନ୍ଦୋଳନର ଡାକରା ଦେଇଛି। ଏଥିସହିତ ବିଭିନ୍ନ ଛକରେ 2 ଘଣ୍ଟା ପାଇଁ ରାସ୍ତା ରୋକ କରାଯାଇଛି। ଧାମନଗର ସେଣ୍ଢପୁର ଯାଜପୁର ରାସ୍ତାର ଖଡ଼ିପଦା, ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳିଠାରେ ଦଳୀୟ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ବନ୍ଦ ଯୋଗୁଁ ଆଖଣ୍ଡଳମଣି ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛି। ଦୂରଦୂରାନ୍ତରୁ ଆଖଣ୍ଡଳମଣି ଦର୍ଶନ ପାଇଁ ଆସିଥିବା ଯାତ୍ରୀ ରାସ୍ତାରେ ଅଟକି ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଲେଶ୍ୱର କଂଗ୍ରେସ ଭବନ ନିକଟରେ 2 ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭସାଣ ସମୟରେ କିଛି ଯୁବକ ବାରବାଟୀ ଅଞ୍ଚଳର 2 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। 2 ଯୁବକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସକ ଶତ୍ରୁତା କାରଣରୁ ଗଣ୍ଡଗୋଳ ହୋଇଥିବା ପୋଲିସ କରିଛି ସନ୍ଦେହ। ଆସିବା ପରବର୍ତ୍ତୀ ଖବରକୁ, ଢେଙ୍କାନାଳ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 2 ଜଣ ଗୁରୁତରଙ୍କ ସହିତ 6 ଜଣ ଶ୍ରମିକ ହୋଇଛନ୍ତି ଆହତ। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ, ଗୋଟିଏ ନୁହେଁ ଝାଡ଼ଖଣ୍ଡରୁ ଅନେଶତ ହାତୀ ପଶିଛନ୍ତି ଜିଲ୍ଲାରେ, ଯାହାକୁ ନେଇ ଆତଙ୍କିତ କେନ୍ଦୁଝରବାସୀ। ହାତୀ ପୋଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। ଝାଡ଼ଖଣ୍ଡରୁ ହାତୀ ପୋଲ ଚମ୍ପୁଆକୁ ପ୍ରବେଶ କରିବା ପରେ ବିଭିନ୍ନ ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି। ହାତୀ ପୋଲ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ସହିତ ହାତୀ ଆକ୍ରମଣରେ ନଷ୍ଟ ହେଉଛି ଧନଜୀବନ। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାରେ ଥିବା କିଛି ହାତୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି।